ସଡ଼କ ଦୁର୍ଘଟଣା ମାନବ ଜାତି ପାଇଁ ଏକ ଅଭିଶାପ ହୋଇଯାଇଛି। ବିଜ୍ଞାନର ଉନ୍ନତି ଫଳରେ ଆମେ ଆଜି ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ପାଇଛନ୍ତି। କିନ୍ତୁ ସେହି ସଫଳତାର ସାଇଡ୍ ଇଫେକ୍ଟ ସଦୃଶ ସଡ଼କ ଦୁର୍ଘଟଣା ଆମକୁ ଜର୍ଜରିତ କରି ଚାଲିଛି। ସାରା ପୃଥିବୀରେ ପ୍ରତିଦିନ ଦୁର୍ଘଟଣା ଜନିତ କ୍ଷୟକ୍ଷତି ବଢ଼ି ଚାଲିଛି। ତେବେ କେଉଁ ସବୁ ସଡ଼କ ପଥରେ ବାରମ୍ବାର ଦୁର୍ଘଟଣା ହୋଇଥାଏ, କେଉଁଠାରେ ରହିଛି ବ୍ଲାକ୍ ସ୍ପଟ୍, କେଉଁ ରାସ୍ତାଗୁଡ଼ିକ ଦୁର୍ଘଟଣା ପ୍ରବଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ମୁଁ ଧନେଶ୍ୱର ଆଉ ଆପଣ ଦେଖୁଛନ୍ତି ମୁନଲାଇଟ୍ ଭିଜନ୍। ବନ୍ଧୁଗଣ, ଆମେ ଯେତେ ସଜାଗ ହେଲେ ମଧ୍ୟ କେବେ ନା କେବେ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ବା ସମସ୍ତଙ୍କର ଏ ସମ୍ବନ୍ଧରେ ଏକ୍ସପିରିଏନ୍ସ ରହିଛି। ଯେତେ ଯାହା ନିୟମ ପ୍ରଣୟନ କଲେ, ଚେକିଂ ବ୍ୟବସ୍ଥାକୁ ସୁଦୃଢ଼ କଲେ ମଧ୍ୟ ଏ ଦୁଃଖଦ କରୁଣ ପରିଣତିକୁ ରୋକି ହେଉନାହିଁ। ଆମ ଦେଶ କାହିଁକି, ସାରା ପୃଥିବୀର ଏହା ଏକ ମୁଖ୍ୟ ସମସ୍ୟା। ପପୁଲେସନ୍ ଗ୍ରୋଥକୁ ନଜରରେ ରଖି ତଦନୁସାରେ ରାସ୍ତା ଉପରେ ଜନସଂଖ୍ୟା ବଢ଼ି ଚାଲିଛି। ସଡ଼କ ପଥର ନିର୍ମାଣ ଓ ପରିବର୍ଦ୍ଧନ କରାଯାଉଛି, କିନ୍ତୁ କ'ଣ ରହିଛି ପ୍ରତିବନ୍ଧକ, କ'ଣ ରହିଛି ଭୁଲ, ଯାହା ପାଇଁ ଘଟିଯାଉଛି ଦୁର୍ଘଟଣା। କେତେବେଳେ ହାଇ ସ୍ପିଡ୍ ଯୋଗୁଁ, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚାଳନା, ଅନଭିଜ୍ଞ ଚାଳକ, କମ୍ ବୟସ୍କ ଚାଳକ, ପଥଚାରୀ, ସର୍ବୋପରି କେତେକ ରାସ୍ତାର ନିର୍ମାଣଗତ ତ୍ରୁଟି ରହିଥାଏ ବୋଲି ବିଶେଷଜ୍ଞମାନେ କହିଥାନ୍ତି। ତେବେ ଆମେ ଅନୁଧ୍ୟାନ କରିବା ବାରମ୍ବାର ଦୁର୍ଘଟଣା ଘଟୁଥିବା କେତେକ ସଡ଼କ ପଥକୁ। ଏହି ସ୍ଥାନଗୁଡ଼ିକୁ ମଧ୍ୟ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରି ବିଭାଗ ତରଫରୁ ଆବଶ୍ୟକ ସୂଚନା ଦିଆଯାଇଥାଏ, କିନ୍ତୁ ଅମାନିଆ ଚାଳକକୁ ତାର ନିଘା ନଥାଏ। ଉକ୍ତ ସ୍ଥାନର ଦର୍ଶକ ବନ୍ଧୁ, କିଛି ନିର୍ମାଣଗତ ଡିଜାଇନଗତ ତ୍ରୁଟି ଥାଇପାରେ, କିନ୍ତୁ ଥରେ ଆପଣ ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ତ୍ରୁଟି କେଉଁଠି ଅଛି। ତ୍ରୁଟି ଅଛି ଆମ ମସ୍ତିଷ୍କରେ, ଆମ ଚିନ୍ତାଧାରାରେ। ଚାଳକର ବ୍ରେନ୍ରେ କିଛି ଖାମଖିଆଲି, କିଛି ପାଗଳାମି ବା ଅନ୍ୟମନସ୍କତା ଦୁର୍ଘଟଣାର ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ସେଫ୍ଟି ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ସ୍ପିଡ୍। ଗାଡ଼ି ଚାଳନା ସମୟରେ ଅନ୍ୟମନସ୍କ ରହନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନନ୍ତୁ। ରାସ୍ତାରେ ଅନ୍ୟମାନେ କିପରି ସ୍ୱଚ୍ଛନ୍ଦରେ ଏବଂ ନିରାପଦରେ ଯିବା ଆସିବା କରିବେ, ତାହା ମଧ୍ୟ ନାଗରିକ ଭାବେ ଆପଣଙ୍କର ଦାୟିତ୍ୱ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି।